ନମସ୍କାର ବନ୍ଧୁଗଣ, ଆଜି ମାର୍ଚ୍ଚ 15 ତାରିଖ ରବିବାର, ମୀନ ସଂକ୍ରାନ୍ତି, ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଚନ୍ଦ୍ର ଦଶମ ସ୍ଥାନରେ ରହିଥିବାରୁ ସ୍ୱାସ୍ଥ୍ୟରେ ଉନ୍ନତି, ଉନ୍ନତ ଚିନ୍ତା ଓ ନୂତନ କାମ କରିବାକୁ ମନସ୍ଥ କରିବେ। କେତେକ କ୍ଷେତ୍ରରେ ନିଜର ପ୍ରତିକୂଳ ଆଚରଣ ଦେଖି ଅନ୍ୟମାନଙ୍କୁ ଆପଣା କଥା ଗୁଡ଼ିକ ଭଲ ଲାଗିନପାରେ। ସଭା ସମିତି ଓ ସଂଗଠନ କ୍ଷେତ୍ରରୁ, ସାହିତ୍ୟ, ସଙ୍ଗୀତ ଓ ଆନୁଷ୍ଠାନିକ କ୍ଷେତ୍ରରୁ ପ୍ରଶଂସିତ ହୋଇପାରନ୍ତି। ବୃଷ ରାଶି, ଦୀର୍ଘ ଦିନରୁ ରହିଥିବା ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହୋଇଯିବ। ଆଜି ସକାଳୁ ସକାଳୁ ଯାହା କରିବେ ସେଥିରେ ସଫଳତା ପାଇପାରନ୍ତି। ସାମାଜିକ ସ୍ତରରେ କିମ୍ବା ରାଜନୈତିକ ଦୃଢ଼ରେ ପୃଷ୍ଠପୋଷକତା ଯୋଗୁଁ ଆଗେଇ ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ମୋଟା ଅଙ୍କର ଅର୍ଥ ଆବଶ୍ୟକତା ହୋଇପାରେ। ମିଥୁନ ରାଶି, ପରିବାରର ଖର୍ଚ୍ଚ ବୃଦ୍ଧି ଯୋଗୁଁ ମନରେ ସରତ ରହିବ ନାହିଁ। ସମସ୍ତ ପ୍ରସ୍ତୁତି ଥାଇ ମଧ୍ୟ ଶେଷ ସମୟରେ ଓଲଟ ପାଲଟ ହୋଇଯିବ। ରୁକ୍ଷ ବ୍ୟବହାର ବନ୍ଧୁଙ୍କ ମନରେ ଆଘାତ ଦେଇପାରିବ। ଖାଦ୍ୟପେୟ ଅନିୟମିତତା ଯୋଗୁଁ ସ୍ୱାସ୍ଥ୍ୟହାନିର କାରଣ ହେବ। ଗବେଷଣା, କୃଷି କାର୍ଯ୍ୟ, ବାଣିଜ୍ୟ ଓ ରାଜନୈତିକ କ୍ଷେତ୍ରରେ ଚେଷ୍ଟା ସଫଳତା ହୋଇପାରନ୍ତି। କର୍କଟ ରାଶି, କର୍ମକ୍ଷେତ୍ରରେ ବନ୍ଧୁଙ୍କ ମିଥ୍ୟା ଗୁଜବ ମାନସିକ ସ୍ଥିତିକୁ ଅସ୍ଥିର କରିପାରେ। ପ୍ରତ୍ୟେକ କ୍ଷେତ୍ରରେ ସତର୍କ କାମ କରନ୍ତୁ, ନତୁବା ପଛରେ ଅନୁତାପ କରିବାକୁ ପଡ଼ିପାରେ। ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ଅବଶ୍ୟ ରହିବ। ପ୍ରକୃତ ଘଟଣା ନ ବୁଝି ସହକର୍ମୀଙ୍କ ପ୍ରତିକ୍ରିୟାଶୀଳ ମନୋବୃତ୍ତି ପୋଷଣ କରିପାରନ୍ତି। ସିଂହ ରାଶି, ଆଜି ବନ୍ଧୁଙ୍କ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି। ବିଭିନ୍ନ ପ୍ରକାର ବିବାଦୀୟ ଘଟଣା ଟିକିଏ ଜଟିଳ ଆଡ଼କୁ ଗତି କରିବ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିପାରନ୍ତି। ପିଲାଙ୍କ କାର୍ଯ୍ୟକଳାପକୁ ନାପସନ୍ଦ କରିପାରନ୍ତି, କିନ୍ତୁ କିଛି କରିବା ଉପାୟ ପାଇବେ ନାହିଁ। କନ୍ୟା ରାଶି, ପ୍ରତ୍ୟେକ କ୍ଷେତ୍ରରେ ସାମାନ୍ୟ ଅସୁବିଧା ଥିବା ଅନୁଭବ କରିପାରନ୍ତି। ପିଲାମାନଙ୍କ ଶିକ୍ଷା ପରୀକ୍ଷାରେ କୃତିତ୍ୱ ସକାଶେ ଗର୍ବ ଅନୁଭବ କରିବେ। ବନ୍ଧୁଙ୍କ ସହ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯାଇପାରେ। ଚେଷ୍ଟା କରିଥିବା ଗଠନମୂଳକ କାର୍ଯ୍ୟରେ ଗତି ମନ୍ଥର ନିଜର କାମଟି ପୂର୍ଣ୍ଣାଙ୍ଗ କ୍ଷେତ୍ରରେ ବାଧା ଉପୁଜିପାରେ। ତୁଳା ରାଶି, ସହକର୍ମୀଙ୍କ ସହ ଅର୍ଥ କେନ୍ଦ୍ର କରି ତର୍କର ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁମାନଙ୍କ ସହ ଆଳାପ ଆଲୋଚନା କିମ୍ବା ସନ୍ଧ୍ୟା ଭ୍ରମଣ ସୁଖ ବେଶ ଉପଭୋଗରେ ପାଇପାରିବେ। କର୍ମକ୍ଷେତ୍ରରେ ପ୍ରଶଂସନୀୟ କାମ କରିବା ସହ ବ୍ୟବସାୟିକ ସ୍ଥିତି ପ୍ରୟାସ ଭଲ ରହିବ। ବନ୍ଧୁଙ୍କ ଗ୍ରହଣରେ ବାକ୍ ଅସଂଯମତା ଯୋଗୁଁ ସମ୍ପର୍କ କଟିଯାଇଥିବାର ଆଶଙ୍କା ରହିଛି। ବିଛା ରାଶି, ଆଜି ସାହିତ୍ୟ, ସଙ୍ଗୀତ, ପ୍ରବଚନ ତଥା ଅଭିନୟ ଯୋଗରୁ ପ୍ରଶଂସା ପାଇବେ। ଅସାବଧାନତା କାରଣରୁ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଘଟିପାରେ। ଚେଷ୍ଟା କରୁଥିବା କାମ ଯେଉଁଥିରେ ଆଶଙ୍କା କରୁଛନ୍ତି ସେଥିରେ କିଛି ହେବ ନାହିଁ। ନିର୍ମାଣାଧୀନ କାମ, ଗୃହ ସୀମା କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହୋଇପାରନ୍ତି। ଧନୁରାଶି, କର୍ମକ୍ଷେତ୍ରରେ ମଧ୍ୟ ବିଭିନ୍ନ ସମସ୍ୟା ମଧ୍ୟରେ ମନ ଅଶାନ୍ତ ରହିବାର ସୂଚନା ରହିଛି। ଯାତ୍ରା କରୁଥିବା ସମୟରେ ସତର୍କ ନହେଲେ ଅସୁବିଧାରେ ପଡ଼ିପାରନ୍ତି। ପରିବାରର ଖର୍ଚ୍ଚ ଭାର କ୍ରମଶଃ ବୃଦ୍ଧି ପାଇଥିବା ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ସଙ୍କଟଜନକ ସ୍ଥିତିରେ ଗୁରୁଜନଙ୍କ ସ୍ୱାନତି ବେଳାରେ ମନରେ ଅସ୍ୱସ୍ତି ଭରିପାରିବେ। ମକର ରାଶି, କର୍ମକ୍ଷେତ୍ରରେ ଅନ୍ୟମାନଙ୍କୁ ସୁହାଇଲା ଭଳି କଥା କହି ପରିସ୍ଥିତିକୁ ହାଲୁକାଇ ନେଇପାରନ୍ତି। ସନ୍ତାନ ହେତୁକ ମାନସିକ ଆଘାତ ପାଇପାରନ୍ତି। ଅବଶ୍ୟ ପ୍ରତ୍ୟେକ ସମସ୍ୟା ଜନିତ ଅପରାହ୍ନରେ ଟେନସନ୍ କିଛି ମାତ୍ରାରେ କମିଯିବ। ଆଲୋଚନା ସମୟରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। କୁମ୍ଭ ରାଶି, ବନ୍ଧୁ ପରିବାରର କୌଣସି ଘଟଣା ବିବ୍ରତ କରିପାରେ। ଘର ଲୋକଙ୍କୁ ବୃଥା ସନ୍ଦେହ କଲେ ଭଲ ମନ୍ଦରେ ପରିଣତ ହୋଇଯାଇପାରେ। ମତାନ୍ତରଜନିତ ପାରିବାରିକ ଶାନ୍ତି ଓ ସୁସ୍ଥତା ବ୍ୟାହତ ହୋଇପାରେ। ବ୍ୟବସାୟ, ପ୍ରଶାସନ, ପ୍ରକାଶନ, ରାଜନୀତି ଓ କଚେରୀ ମାମଲା ତଥା ଜମିଜମା ସମସ୍ୟାରେ କ୍ରମଶଃ ଜଟିଳ ହେବ। ମୀନ ରାଶି, ଗତକାଲିଠାରୁ ମତାନ୍ତରଜନିତ ପାରିବାରିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ସମାଧାନ ହୋଇଯିବ। କର୍ମକ୍ଷେତ୍ରରେ ଅସୁବିଧା ନଥିଲେ ମଧ୍ୟ ଅନ୍ୟାନ୍ୟ କେତେକ କାରଣରୁ ମନ ଅସ୍ଥିର ରହିଯିବ। ଆନୁଷ୍ଠାନିକ କାମରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବନ୍ଧୁଙ୍କ ଛୋଟ କଥାକୁ କେନ୍ଦ୍ର କରି କଳହ ସୃଷ୍ଟି ହେବାର ସୂଚନା ରହିଛି।